ମା ମୁଁ ଆଉ ମୋର 5 ଜଣ ସାଙ୍ଗ ଭାବିଛୁ କାଲି କି ନନ୍ଦନକାନନ ପିକନିକ ଯିବୁ। ପିକନିକ ଯିବ ହଉ ଯାଅ ଯାଅ ଦିନ ରାତି ତ ସେଇ ପାଠଟା ଭିତରେ ଗଳିକି ରହିଲ ଟିକେ ବୁଲି ଆସିଲେ ମାଇଣ୍ଡ ଫ୍ରେଶ ହବ। ଆଚ୍ଛା ଚାନ୍ଦା କେତେ ଲେগে ହେଇଛି? ଚାନ୍ଦା ବେଶୀ ନୁହଁ ସେ 5,000। ହଉ ଯା 5,000 ତୋର ଚାନ୍ଦା ଦେଇଦେବୁ ଆଉ 5,000 ହାତରେ ଖର୍ଚ୍ଚ କରିବୁ। ହଉ ଠିକ ଅଛି ଠିକ ଅଛି। ମା ମୁଁ ଆଉ ମୋର 5 ଜଣ ସାଙ୍ଗ ବାହାରିଛୁ କାଲି କି ପିକନିକ ଯିବୁ ନନ୍ଦନକାନନ। 5,000 ଟଙ୍କା ଦେବୁ ତି? ମାଲୁ 5,000 ହେଲେ ମୋର 2 ମାସର ସଉଦା ହବ। ଆଚ୍ଛା କିଏ କିଏ ସବୁ ଯିବ ବାହାରିଛ? ଯିବା ବୋଲି ମକରା ଶଙ୍କରା ଟୁଙ୍ଗୁରା ଆଉ ରାଜେଶ ରଞ୍ଜନ ମୁଁ। ବେକାର ସେ ଫାଲତୁ ଛୁଆଙ୍କ ସାଙ୍ଗରେ ଯିବୁ ପଳା ଏଠୁ। ମା ନୂଆ ବର୍ଷ ପାଖରୁ କୋଉଠିକି ବି ବୁଲତେ ଯାଇନା ଏଇ ଥରୁ ଟିକେ ଖାଲି ଦେଇଦେ ପଇସା ବୁଲି ଆସେ। ମନା କନି ପୁରା ପଇସା ନାହିଁ କୋଉଠୁ ଆଣିବି ମୁଁ? ତୁ ନଦେ ସେଭଳିଆ ମୁଁ ଖାଇବିନି ପିଇବିନି ଏଇଠି ବାହାରେ ଠିଆ ହେବି। ହେ ଏ ଛୁଆଟା ମାନିବନି। ହଉ ଯା ଦଉଛି 5,000। ଶୁଣୁ ଯା ତୋର ଲୁଗାପଟା ମଳି ହେଇଛି କାଟିଦବୁ କାଚିଦେମି। ହଁ ହଁ ଠିକ ଅଛି ଠିକ ଅଛି।